ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆପଣଙ୍କର ପୋଷ୍ଟିଂଟା ଆସିଛି ଟୁର୍ ବଏ ରିସିପ୍ଟର ଡ୍ରାଇଭର ପଦବୀରେ ଭ୍ୟାକେନ୍ସି ଅଛି। କ'ଣ ଦେଖନ୍ତୁ, ଟୁର୍ ବଏ ରିସେପ୍ସନ୍ ଏବଂ ଡ୍ରାଇଭର ପୋଷ୍ଟ ଭ୍ୟାକେନ୍ସି ଅଛି। ଯଦି ଆମେ କଥା ହେବା, ଦେଖନ୍ତୁ ଟୋଟାଲ 11ଟି ପୋଷ୍ଟ ଭ୍ୟାକେନ୍ସି ଅଛି ଯାହାକି ଓଡ଼ିଶାରେ। ତ ଏହାକୁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଯେଉଁମାନଙ୍କର ନିର୍ଦ୍ଦିଷ୍ଟ କ୍ୱାଲିଫିକେସନ 10 ହେଉ କିମ୍ବା ଗ୍ରାଜୁଏସନ୍ ହେଉ କିମ୍ବା 8 ପାସ୍ ଅଛି, ତ ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତ ଆବେଦନ କେମିତି କରିବେ, ୱାଲ୍କ ଇନ୍ ଇଣ୍ଟରଭ୍ୟୁ, ସିଧା ଆପଣଙ୍କୁ ଇଣ୍ଟରଭ୍ୟୁ ଦେଇଯିବାକୁ ପଡ଼ିବ କିମ୍ବା ଆପଣମାନେ ଗୋଟେ କଣ୍ଟାକ୍ଟ କରିକି ମଧ୍ୟ ଏହି ଜବ୍ଟାକୁ ପାଇପାରିବେ। ତ ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ, ରଖାଯାଇଛି 14 ସେପ୍ଟେମ୍ବର 2020, ଗୋଟେ ଦିନ ରଖାଯାଇଛି ଇଣ୍ଟରଭ୍ୟୁ। ତ କେମିତି ଇଣ୍ଟରଭ୍ୟୁ ଦେବି ମୁଁ ଆପଣଙ୍କୁ କହିଦେଉଛି, ଏବଂ କଣ୍ଟାକ୍ଟ ନମ୍ବର ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେବି, ଆପଣ ଯିବେ। ତ ଦେଖିନାହାନ୍ତୁ, ଏଇଟା ଖାଇଛି ୱାଲ୍କ ଇନ୍ ଇଣ୍ଟରଭ୍ୟୁ, କେଉଁଠିକି ଜଷ୍ଟ କେବଳ ଫ୍ରେସର ପିଲାମାନେ ଏଟାକୁ ଯାଇପାରିବେ, ଏଠି କୌଣସି ଆସୋସିଏସନ୍ ମାଗୁନି। ତ ଷ୍ଟୋର୍ ଏବଂ ସୋରୁମ୍ ବଏ ଦେଖ 5ଟି ପୋଷ୍ଟ ମାଗିଛି କ୍ୱାଲିଫିକେସନ୍, ଯାହା ପାଇଁ କେବଳ 10 ପାସ୍ କରିଥିବା ଦରକାର। ଏବଂ ସେକେଣ୍ଡ ଦେଖନ୍ତୁ, ରିସେପ୍ସନ୍ ଏବଂ କମ୍ ସୋରୁମ୍ ପାଇଁ ଦେଖ 3ଟି ପୋଷ୍ଟ ଅଛି, କେବଳ ଫିମେଲ୍ ମାନେ ଆପ୍ଲାଏ କରିପାରିବେ ଏଟାକୁ, କୌଣସି ମେଲ୍ ନୁହେଁ। ଏହା ପାଇଁ ଗ୍ରାଜୁଏସନ୍ କରିଥିବା ନିହାତି ଦରକାର। ତ ତା'ପରେ ଦେଖନ୍ତୁ, ଡ୍ରାଇଭର ପଦବୀ କରିବାକୁ ଚାହୁଁଛନ୍ତି, ତ ସେମାନେ ମିନିମମ୍ 3ଟା ପୋଷ୍ଟ ଅଛି ଯାହାର କ୍ୱାଲିଫିକେସନ୍ 8 ପାସ୍ କରିଥିବା ଦରକାର, ଏବଂ ଡ୍ରାଇଭର ଲାଇସେନ୍ସ ମଧ୍ୟ ଥିବା ଦରକାର, ଓ 3 ବର୍ଷ ସେମାନଙ୍କର ଏକ୍ସପିରିଏନ୍ସ ମଧ୍ୟ ଥିବା ନିହାତି ଦରକାର। ତ ଦେଖନ୍ତୁ, ଲାଷ୍ଟ ଡେଟ୍ କେତେ ହେଉଛି 14/9/2020, ଇଣ୍ଟରଭ୍ୟୁ ସିଧା ଯିବାକୁ ପଡ଼ିବ, ୱାଲ୍କ ଇନ୍ ଇଣ୍ଟରଭ୍ୟୁ। ତୋଟେ ଯେଉଁ ଇନଫର୍ମେସନ୍ ଦିଆଯାଇଛି ଭୁବନେଶ୍ୱରରେ, ଆପଣ ଏଠିକୁ ଯିବାକୁ ପଡ଼ିବ, ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ପଡ଼ିବ। ଟାଇମ୍ ଦେଖ 10:30ରୁ 4:30 ମଧ୍ୟରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେଇଯିବାକୁ ପଡ଼ିବ, ତାହା ପୁଣି ଭୁବନେଶ୍ୱରକୁ, ଠିକ୍ ଅଛି। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ କଣ୍ଟାକ୍ଟ ନମ୍ବର ଅଛି, ଏହି କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରିପାରିବେ, ଦେନ୍ ଏହାରୁ ଡିଟେଲ୍ସ ସବୁକିଛି ବୁଝିପାରିବେ। ତ ଗୋଟେ କଥା ମନେ ରଖନ୍ତୁ, ଜବ୍ ପାଇଁ କେବେ ହେଲେ କାହାରିକୁ ଟଙ୍କା ଦିଅନ୍ତୁ ନାହିଁ, ଏହି କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରନ୍ତୁ ଜବ୍ ପାଇଁ, କିନ୍ତୁ ଏମାନଙ୍କୁ କାହାରିକୁ ଟଙ୍କା ଦିଅନ୍ତୁ ନାହିଁ। ତ ଆଶା କରୁଛି ଆଜି ଆପଣମାନଙ୍କୁ କିଛି ଗୋଟେ ଛୋଟିଆ ଇନଫର୍ମେସନ୍ ଦେଇପାରିଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓରେ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ। ଏବଂ ଯଦି କିଛି ବି ଡାଉଟ୍ ଅଛି, ନିହାତି କମେଣ୍ଟ ସେକ୍ସନ୍ ଯାଆନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।